ଦେଖନ୍ତୁ, ଏଇ ଯେଉଁ ଉପନିର୍ବାଚନ ଆସିଛି, ଏଇ ଗୋତରା ଗ୍ରାମ ପଞ୍ଚାୟତବାସୀମାନଙ୍କୁ ଗୋଟେ ସୁଯୋଗ ମିଳିଛି, ଏ ଦୁର୍ନୀତି ହଟାଇବା ପାଇଁ ଗୋଟେ ସୁଯୋଗ ମିଳିଛି। ଆପଣ ଜାଣିଥାନ୍ତି, ମନେ ରଖନ୍ତୁ, ଏଠି ବହୁ ପ୍ରକାର ଦୁର୍ନୀତି ହୋଇଛି, ଯେଉଁ ଦୁର୍ନୀତିରେ ଲୋକମାନେ ସତା ମାନେ ସ୍ୱଚ୍ଛକୃତ ଭାବରେ ଆମର ଯିଏ ପ୍ରାର୍ଥୀ ହୋଇଛନ୍ତି ଏ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ସାଙ୍ଗରେ ବୁଲୁଛନ୍ତି, ଏବଂ ତାଙ୍କର ସେଡ଼ି ଚିହ୍ନରେ ଭୋଟ୍ ଦେବା ପାଇଁ ସେ ଅନ୍ୟମାନଙ୍କୁ ବି କହୁଛନ୍ତି ତାଙ୍କ ଗାଁରେ ବୋଲି। କାହିଁକି ନା ତାଙ୍କର ଆପଣ ଦେଖିଲେ ଚାଉଳ ଦୁର୍ନୀତି ହେଉ, ତାଙ୍କ ରାସ୍ତାଘାଟରେ ଯେଉଁ ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହେଉ, ତାଙ୍କର ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି, ଭତ୍ତାରେ ଦୁର୍ନୀତି ହେଉ। କାହିଁକି ନା ନୂଆ ନୂଆ ଭତ୍ତା ସରକାରଙ୍କର ଯୋଜନା ଥିଲେ ମଧ୍ୟ ତାଙ୍କ କତିରୁ ଲାଞ୍ଚ ନେଇକରି ଭତ୍ତା ସେମାନେ ବି ଦେଉଛନ୍ତି। ଏ ଏହାର ପ୍ରତିବାଦ କରି ଏ ଯେଉଁଟା ସୁଯୋଗ ମିଳିଛି, ଏ ସୁଯୋଗର ସେ ହାତ ଛଡ଼ା କରିବେନି, ଏବଂ ସୂର୍ଯ୍ୟକାନ୍ତ ପଣ୍ଡାକୁ ସିଡ଼ି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲିକି ଆଶା ଆଉ ବିଶ୍ୱାସ। ମୁଁ ଆଜ୍ଞା ଏହି ଦୁର୍ନୀତିର ମୁଦା ନେଇକି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ବି ତାକୁ ହୃଦୟଙ୍ଗମ କରିଛନ୍ତି, ଏବଂ ଯେତେ ପ୍ରକାର ଦୁର୍ନୀତି ହୋଇଛି ଲୋକ ପ୍ରାୟତଃ ସଚେତନ ଅଛନ୍ତି। ସେହି ମୁଦା ଉପରେ ମୁଁ ମୋର ପଞ୍ଚାୟତବାସୀଙ୍କୁ କହୁଛି ଯେ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ସିଡ଼ି ଚିହ୍ନରେ ଭୋଟ୍ ଦିଅନ୍ତୁ, ଏବଂ ଆପଣଙ୍କର ଆଗକୁ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେମିତି ସମାଧାନ କରିବି, ଏବଂ ଶତଚେଷ୍ଟା କରିବି ତାକୁ ପୂରଣ କରିବା ପାଇଁ। ସେ ଦୁର୍ନୀତିକି ବିଜେଡ଼ି ସରକାର ପରୋକ୍ଷ ଭାବରେ ତାଙ୍କର କୁଜି ନେତାମାନଙ୍କୁ ଏତେ ମାନେ ସୁଯୋଗ ଦେଇଛନ୍ତି, ଯାହାକି ସେ ଦୁର୍ନୀତିରେ ଲିପ୍ତ ରହିବା ପାଇଁ ତାଙ୍କୁ ମଧ୍ୟ ପରୋକ୍ଷରେ ତାଙ୍କୁ ପୁଣି ସାହାଯ୍ୟ ମଧ୍ୟ କରୁଛନ୍ତି। ମୋର ପଞ୍ଚାୟତବାସୀଙ୍କୁ ବିନମ୍ର ନିବେଦନ ଏବଂ ପ୍ରଣାମ କରି କହୁଛି ଯେ ଆପଣମାନେ ଠିକ୍ ସଠିକ୍ ଜାଗାରେ ସଠିକ୍ ନିର୍ଣ୍ଣୟ ନିଅନ୍ତୁ, ଏବଂ ଗୋତରା ପଞ୍ଚାୟତକୁ ବଞ୍ଚାନ୍ତୁ, ବାହାରର ଛଦ୍ମବେଶୀମାନଙ୍କୁ ଦୂରେଇ ଦିଅନ୍ତୁ, ଏବଂ ଏ ଗିରଗିଟ୍ ଯେଉଁମାନେ କି ରୂପ ବଦଳୁଛନ୍ତି ତାଙ୍କ କଥାରେ ପ୍ରଲୋଭିତ ନ ହୋଇକି ଯେମିତି ପଞ୍ଚାୟତର ଉନ୍ନତି ପାଇଁ ଆବଶ୍ୟକ ଯାହା ମୁଁ କରିବାକୁ ପ୍ରଚେଷ୍ଟା କରୁଛି, ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ୍ ଦିଅନ୍ତୁ, ଏବଂ ସିଡ଼ି ଚିହ୍ନରେ ଭୋଟ୍ ଦେଇ ମୋତେ ବିଜୟ କରନ୍ତୁ।